ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ବନେଇବା ଚିଙ୍ଗୁଡ଼ି ମଲାଇ କରି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ 300 ଗ୍ରାମର ଚିଙ୍ଗୁଡ଼ି ନେଇଯାଇଛି ଆଉ ତା ସହିତ ଫାଳେ ନଡ଼ିଆକୁ ମଧ୍ୟ ନେଇଯାଇଛି। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକୁ ଭଲସେ କାଟିକି ତାକୁ ସଫା କରି ନେଉଛି। ତାପରେ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ଏମିତି ସଫା କରିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ସେଥିରେ ଅଳ୍ପ କିଛି ହଳଦୀ ଆଉ ଅଳ୍ପ କିଛି ଲୁଣ ଦେଇକି ଭଲସେ ଗୋଳେଇ ଗାଳେଇକିରି ରଖିଦେଉଛି। ତାପରେ ଏପଟେ ଗୋଟେ କଢ଼େଇ ବସେଇକି ସେଥିରେ କିଛି ତେଲ ଗରମ କଲି। ତାପରେ ସେଥିରେ କିଛି ସୋରିଷ ଆଉ ଗୋଟେ ଶୁଖା ଲଙ୍କା ଦେଇକି ଟିକେ ଫୁଟେଇଦେଲି। ତାପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିଙ୍ଗୁଡ଼ିକୁ, ତାକୁ ଦେଇକି ଭଲସେ କଡ଼ା କରି ଭାଜି ନେଉଛି। ଏଇଠି ଦେଖିପାରୁଥିବେ, ପ୍ରାୟତଃ ଚିଙ୍ଗୁଡ଼ି ଗୁଡ଼ା ଆମର ହେଇ ଆସିଲାଣି। ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେଉଛି। ତାପରେ ମୁଁ ଏପଟେ ମସଲା ପ୍ରସ୍ତୁତ କରିଥିଲି। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ସେଥିରେ ଅଳ୍ପ କିଛି ରସୁଣ, ଅଳ୍ପ କିଛି ଅଦା, ଗୋଟେ ପିଆଜ ଆଉ ଅଳ୍ପ କିଛି ଜିରା ଆଉ 2ଟା ଶୁଖା ଲଙ୍କା ନେଇକି ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇ ଦେଇଥିଲି। ତାପରେ ଯେଉଁ କଡ଼େଇରେ ମୁଁ ଚିଙ୍ଗୁଡ଼ି ଭାଜିଥିଲି, ସେଇଥିରେ ମୁଁ ଅଳ୍ପ କିଛି ଗୋଟା ମସଲା ଆଉ ଅଳ୍ପ ଟିକେ ଚିନି ଦେଇକି ତାକୁ ଫାଷ୍ଟ ଟିକେ ଭାଜି ଦେଇଥିଲି। ତାପରେ ଏଇ ଯେଉଁ ମସଲାଟିକୁ ବାଟିଥିଲି, ତାକୁ ଦେଇ ଦେଇକି ତାକୁ ଆଉଥରେ ଭଲସେ କଷି ନେଇଥିଲି। ମସଲା ଟିକେ କଷି ହେଇଗଲା ପରେ ସେଥିରେ ମୁଁ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇ ଦେଇଥିଲି। ଏଇଠି ମୁଁ ମସଲାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ମିଟ୍ ମସଲାକୁ ଦେଇକି ଭଲସେ ମସଲା ଗୁଡ଼ିକୁ ଆଉ ଥରେ କଷି ନେଇଥିଲି। ଏଇଠି ଦେଖିପାରୁଥିବେ, ମସଲା ଗୁଡ଼ିକ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି ଆଉ ସୁନ୍ଦର ଦେଖାଯିବା ସହିତ ପୁରା ଲାଲ ଲାଲ ମଧ୍ୟ ଦେଖାଗଲାଣି। ସେଥିରେ ମୁଁ ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ିକି, ତାକୁ ମଧ୍ୟ ଦେଇକି ମୁଁ ଆଉ କିଛି ସମୟ ଯାଏ ଭଲସେ କଷି ନେଇଥିଲି। ତାପରେ ଏପଟେ ମୁଁ ଫାଳେ ନଡ଼ିଆକୁ ନେଇକି ତାକୁ ଭଲସେ କୋରି ଦେଇଥିଲି। କୋରିଲା ପରେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ କିଛି ପାଣି ଦେଇକି ତାକୁ ଭଲସେ ବ୍ଲେଣ୍ଡ କରି ନେଇଥିଲି। ନଡ଼ିଆ ଗୁଡ଼ିକ ଭଲସେ ବ୍ଲେଣ୍ଡ ହେଇଗଲା ପରେ ମୁଁ ତାକୁ ଗୋଟେ ଚା ଛଣାରେ ଭଲସେ ଛାଣି ନେଇଥିଲି। ତା'ର ସେଇ ରସ ଗୁଡ଼ିକୁ ଆମକୁ ତରକାରୀରେ ଦେବାକୁ ହେବ। ନଡ଼ିଆର ରସ ଗୁଡ଼ିକୁ ଅଲଗା କରିଦେଇଥିଲି ଆଉ ତା'ର ଖଦଡ଼ା ଗୁଡ଼ିକୁ ଫିଙ୍ଗି ଦେଇଥିଲି। ତାପରେ ଏପଟେ ତରକାରୀରେ ନଡ଼ିଆ ରସ ଗୁଡ଼ିକୁ ଦେଇକି ଭଲସେ 10 ମିନିଟ୍ ଯାଏ ଫୁଟିବାକୁ ଛାଡ଼ି ଦେଇଥିଲି। ଏଇଠି ଦେଖିପାରୁଥିବେ, ମୁଁ ତରକାରୀକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେଇଛି। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ତରକାରୀର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏଇଠି ଦେଖୁଥିବେ, ତରକାରୀଟି କେତେ ୟମି ଦେଖାଯାଉଛି। ତାପରେ ମୁଁ ଏଇଠି ଅଳ୍ପ କିଛି ଗରମ ମସଲା ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ମଲାଇ କରି। ଆପଣମାନେ ଏମିତି ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତରକାରୀଟି କେମିତି ହେଇଥିଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।